କୋରିର ପୂର୍ବତନ ବିଧାୟକ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ ନେତୃତ୍ୱରେ ମିଶନ ସବୁଜ କୋରି ଅଭିଯାନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏ ଅଭିଯାନର ପ୍ରଥମ ଦିବସରେ କୋରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟରଙ୍ଗା ପଞ୍ଚାୟତର ଉପରଗଡ଼ ସ୍କୁଲ ପ୍ରାଙ୍ଗଣ ଏବଂ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପାଖାପାଖି 500 ବୃକ୍ଷରୋପଣ କରାଯାଇଥିଲା ଏବଂ 4000 ଗଛ ବଣ୍ଟନ କରାଯାଇଥିଲା। ଏଥିସହିତ ପାଟରଙ୍ଗା ଉପରଗଡ଼ ଅରଣ୍ୟ ମୋଦନା ଅଶୋକଝର ମଣ୍ଡପଡ଼ା ଗୋହିରଗଡ଼ିଆରେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ବୃକ୍ଷ ପ୍ରଦାନ କରାଯାଇଛି। ଏହି ମହତ ଅଭିଯାନରେ ପାଖାପାଖି 1000 ଉର୍ଦ୍ଧ ଗ୍ରାମବାସୀ ଯୁବକ ଯୁବତୀ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଏବଂ ସ୍ଥାନୀୟ ଜନସାଧାରଣମାନେ ଯୋଗ ଦେଇଥିଲେ। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।